ପିଲାମାନେ ଏଇ ଭିଡ଼ିଓରେ ଆମେ ଆଜି ବର୍ଗମୂଳ ନିର୍ଣ୍ଣୟ ବିଷୟରେ ଦେଖିବା। ଦେଖ ପିଲାମାନେ ତୁମକୁ କ୍ୱେଶ୍ଚିନ୍ ଦେଇଥିବ ଏଇଭଳିଆ ୱାନ୍ ପ୍ଲସ୍ ଥ୍ରୀ। ଦେଖ ଏ ଦୁଇଟି ଏକ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଦେଖିପାରୁଛ, କିନ୍ତୁ ଏଇଭଳିଆ ଯଦି ଅଯୁଗ୍ମ ସଂଖ୍ୟା ଦିଆହେଇଥିବ ଏମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରିବା କିପରି। ଦେଖ ୱାନ୍ ଆଉ ଥ୍ରୀ ଏ ହେଉଛି ଅଯୁଗ୍ମ ସଂଖ୍ୟା, ଯଦି ଆମେ ସିରିଏଲି ୱାନ୍ ଥ୍ରୀ ଫାଇଭ୍ ଏଇଭଳିଆ ଲେଖିବା ଏଗୁଡ଼ିକୁ କ'ଣ କୁହାଯିବ ନା କ୍ରମିକ ଅଯୁଗ୍ମ ସଂଖ୍ୟା। କ'ଣ କୁହାଯିବ ନା କ୍ରମିକ ଅଯୁଗ୍ମ ସଂଖ୍ୟା। ଏଇ କ୍ରମିକ ଅଯୁଗ୍ମ ସଂଖ୍ୟା ଯଦି ଦିଆହେଇଥିବ ତା'ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ବହୁତ ସହଜରେ କିପରି କରିପାରିବା, ଚାଲ ଏବେ ଦେଖିବା ଏଇ କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗମୂଳ କିପରି କରିବା, ବହୁତ ସହଜ। ଧର ଏ ପିଲାମାନେ ତୁମେ ଦେଖ ୱାନ୍ ପ୍ଲସ୍ ଥ୍ରୀକୁ ମିଶିଲେ କେତେ ହେବ, ଫୋର୍ ହେବ, ଇକ୍ୱାଲ୍ କେତେ ଟୁ, ଫୋର୍ ରୁଟ୍ ଓଭର୍ ବା ଫୋର୍ ବର୍ଗମୂଳ କେତେ ଟୁ। ଏଇଭଳିଆ ଆମେ ନ କରିକି ବି କରିପାରିବା, କେମିତି କରିବା ନା ଏଠି କାଉଣ୍ଟିଂ କରିବା, ଏଠି ଏକ ଦୁଇ କେତେ ହେଲା ନା ଦୁଇ ଲେଖିଦେବା ଡାଇରେକ୍ଟ ଦୁଇ, ତାପରେ ଆହୁରି ଲେଖିବା କ୍ରମିକ ଅଯୁଗ୍ମ ସଂଖ୍ୟା ୱାନ୍ ପ୍ଲସ୍ ଥ୍ରୀ ପ୍ଲସ୍ ଫାଇଭ୍ ଏଠି କେତୋଟି ଅଛି ଏକ ଦୁଇ ତିନି, ଏ ହେବ ତାହେଲେ ଆମର ଆନ୍ସର୍ ହେବ କେତେ ଥ୍ରୀ ହେବ। ଯଦି ବି ଚେକ୍ କରିବା ପାଇଁ ଚାହୁଁଛ ଥ୍ରୀ ୱାନ୍ ଫୋର୍ ଫୋର୍ ଫାଇଭ୍ କେତେ ହେଲା ନା ନା ନାଇନ୍, ନାଇନ୍ର ରୁଟ୍ ଓଭର୍ କେତେ ହେବ ସେଇ ଥ୍ରୀ, ତାହେଲେ ଏଇଭଳିଆ ହିସାବରେ କରିପାରିବା। ଜଷ୍ଟ ଆମେ କାଉଣ୍ଟିଂ କରିଦେବା, ଦିଆହେଇଥିବ ସପୋଜ୍ ଏଠି ୱାନ୍ ଥ୍ରୀ ଫାଇଭ୍ ପ୍ଲସ୍ ସେଭେନ୍ ଏଠି ଗଣିଦେବା ୱାନ୍ ଟୁ ଥ୍ରୀ ଫୋର୍ କେତୋଟି ଅଛି ଚାରୋଟି ଆନ୍ସର୍ ଫୋର୍, ତାପରେ ୱାନ୍ ଥ୍ରୀ ଫାଇଭ୍ ସେଭେନ୍ ନାଇନ୍ ପ୍ଲସ୍ ନାଇନ୍ର ରୁଟ୍ ଓଭର୍ ଦିଆହେଇଥିବ ଏଠି ଗଣିଦେବା ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ଏ ହେବ ଫାଇଭ୍। ଏଇଭଳିଆ ହିସାବରେ ଏହାର ବର୍ଗମୂଳ ନିର୍ଣ୍ଣୟ କରିପାରିବା। ଏହାର ଟ୍ରିକ୍ଟି ମନେ ରଖିଥାଉ ନା କ୍ରମିକ ଅଯୁଗ୍ମ ସଂଖ୍ୟାରେ ଯଦି ଯୋଗଫଳ ଦିଆହେଇଥିବ ତା'ର ଯଦି ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କୁହାହେଇଥିବ ଆମେ କେବଳ ସଂଖ୍ୟାଗୁଡ଼ିକୁ ଗଣିଦେବା, କେତୋଟି ସଂଖ୍ୟା ଅଛି ସେଇ ସଂଖ୍ୟାଗୁଡ଼ିକୁ ଲେଖିଦେବା, ଆମକୁ ଏଠି ମିଶାଇବାକୁ ପଡ଼ିବନି। ସପୋଜ୍ ଏଇ ଜିନିଷଟି ଦିଆହେଇଛି, ଜଣେ ଯଦି ମିଶାଇବ ଏଠି ତିନି ଏକ ଚାରି ପାଞ୍ଚ ନଅ ସାତ ଷୋହଳ ନଅ ପଚିଶ, ପଚିଶ ହେଉଛି ତାହେଲେ ପଚିଶ ହେଉଛି ପାଞ୍ଚ, ଏତେ ଲମ୍ବା କାହିଁକି କରିବା, ଆମେ ଜଷ୍ଟ ଗଣିଦେବା ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ଏଇଭଳିଆ ଲେଖିପାରିବା। ଟ୍ରିକ୍ଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ। ଥ୍ୟାଙ୍କ ୟୁ।